ॐ नमो भगवते श्री अरविन्दय ॐ आनन्दमयी चैतन्यमयी सत्यमयी परमे तुमे मो प्रभु तुमे मो सबु मो प्राणधीश्वर चरण तळे करुणा पार नील आकाश नीलीमा तुमे पि पूर्णिमा चन्द सुन्दर शोभा मधुर विभा तुमे मो प्रभु तुमे मो सबु ତୁମେ ପରମାନ ପ୍ରଭୁ ଶ୍ରୀଅର ଶ୍ରୀଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ସ୍ମୃତି ଅହଙ୍ଗ ଓ ଆତ୍ମ ଅନୁଭୂତି ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ ଏଠି ମାନବ ଜୀବନର ତିନୋଟି ବିଶିଷ୍ଟ ଦିଗ ଉପରେ ଆଲୋକପାତ କରାଯାଇଛି ସ୍ମୃତି ମେମୋରି ଯାହା ମଣିଷକୁ ଧରି ରଖିଛି ଅତୀତର ସ୍ମୃତି ତାକୁ ଏଭଳି ଭାବରେ ପ୍ରଭାବିତ କରିଛି যে তাক বৰ্ণনা কৰিহে নহয় কি কবি কহতি নুহে ফিঙিবাৰ পাৰিলে ফিঙিছে লভন্টা নিস্ত এতিয়া দীৰ্ঘস্থায়ী প্ৰভাৱশা যে তাক ফিঙিহে নি মনৰু ଆଉ ଯଦି ତାହା କାଢ଼ି ଫିଙ୍ଗି ଦେଇ ହୁଅନ୍ତା ତାହେଲେ ମଣିଷ ବଡ଼ ଆଶ୍ୱସ୍ତ ହୁଅନ୍ତା ସେହି ସ୍ମୃତି ଏବଂ ଅହଙ୍ଗ ସିଏ ମଧ୍ୟ ଆଉ ଗୋଟିଏ ବିଶିଷ୍ଟ ପ୍ରଭାବଶାଳୀ ଉପାଦାନ ମଣିଷକୁ ନିୟନ୍ତ୍ରଣ କରିବା ପାଇଁ ଏଇ ସ୍ମୃତି ଆଉ ଅହଙ୍ଗ ଏମାନେ କିଛି କିଛି ଆତ୍ମ ଅନୁଭୂତି ଦିଅନ୍ତି ଯେଉଁ ଆତ୍ମ ଅନୁଭୂତିକୁ ପାଥେୟ କରି আগক যাব পাৰে পঢ়িবা প্ৰভুক কথা কাগত ক্ষণ পৰম্পৰাৰে মধ্য আমি স্মৃতিক অবিচ্ছিন্ন অনুভৱৰ অসল উপাদান বুলি কৈপাৰিবা নহয় এদিন আম চেতনাৰ গতি স্পন্দনৰে প্ৰকৃতিৰে কোনো বিভক্ত নাথনা যদি ব্যতীত মুহূৰ্তটি বিষয়ৰে আপোনাৰ ପ୍ରତ୍ୟକ୍ଷ ବୋଧ ହରାଇ ବସି ଓ ପରବର୍ତ୍ତୀ ମୁହୂର୍ତ୍ତଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଓ ଅନଧିଗତ ରହି ଯଦି ତାକୁ ଗୋଟିଏ ମୁହୂର୍ତ୍ତରୁ ଆଉ ଗୋଟିଏ ମୁହୂର୍ତ୍ତକୁ କେବଳ ଧାଇଁବାକୁ ପଡ଼ୁନଥାନ୍ତା ତେବେ ସ୍ମୃତିର ଆଦୌ କୌଣସି ଆବଶ୍ୟକତା ନଥାନ୍ତା ଅର୍ଥ ସ୍ମୃତି ଏମିତି ଗୋଟିଏ ଆବଶ୍ୟକୀୟ ଉପାଦାନ ହୋଇପଡ଼ିଛି ଯେ ଯଦି ଗୋଟିଏ ମୁହୂର୍ତ୍ତ ଅତୀତ ହୋଇଯାଉଛି সেই মুহূৰ্ত বিষয়ে আমি কণ কৰো ন প্ৰত্যক্ষ বোধ হৰই বছো প্ৰকৃতিৰে যে মুহূৰ্ত অতীত হৈ যাওঁ আমি সেই মুহূৰ্তক আৰি ৰখি পাৰোঁ সেই মুহূৰ্তৰে আমাৰ যোন প্ৰতীক্ৰিয়া সেই প্ৰতীক্ৰিয়া মধ্যহূত আমাৰ ৰো নাই পুনি যে আচন মুহূৰ্ত আছোঁ ତା ମଧ୍ୟ ଆମ ପାଖରେ ଅତ୍ୟନ୍ତ ଅପରିଚିତ ଆମେ ସେ ସମ୍ପର୍କରେ ଅଜ୍ଞ ଥିବାରୁ ସ୍ମୃତି ଆମକୁ ଏ କଥା ଭିତରେ କିଛି ବଞ୍ଚିବାର ଉପାଦାନ ଦେବା ସହିତ କିଛି ଆଗକୁ ଯିବା ପାଇଁ ପ୍ରେରଣା ସାହସ ମଧ୍ୟ ଦେଉଛି କହିବାର ଅର୍ଥ ଯଦି ସ୍ମୃତି ବୋଲି ଗୋଟିଏ କଥା ନଥାନ୍ତା ତାହେଲେ ମଣିଷ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଗୋଟିଏ ଗୋଟିଏ ଛିଣ୍ଡା ଦୌଡ଼ି ହୋଇ ରହିଥାନ୍ତା ଅତୀତ ସହିତ ବର୍ତ୍ତମାନର କୌଣସି ସଂଯୋଗ ସୂତ୍ର ନଥାନ୍ତା ଏବଂ ଅତୀତର ସ୍ମୃତିକୁ ପାଥୟ କରି ବର୍ତ୍ତମାନ ଭବିଷ୍ୟତକୁ ସମ୍ମୁଖୀନ ହେବାର ସାହସ ସାମର୍ଥ୍ୟ ନଥାନ୍ତା ତେଣୁ ସ୍ମୃତି ସାମାନ୍ୟ କଥା ନୁହେଁ ତାହା ଏକ ପ୍ରଭାବଶାଳୀ ଉପାଦାନ ତେବେ ସ୍ମୃତିର ଆଦୌ କୌଣସି ଆବଶ୍ୟକତା ନଥାନ୍ତା କାଳଗତ ଯାବତୀୟ ପରିଣତିର ସକଳ ଅନୁଭବ ବା ଉପାଦାନ ହେଉଛି ଏକ ପ୍ରବାହିତ ନଦୀ ପରି ବା ଏକ ସମୁଦ୍ର ପରି ଏହାର ଆପଣା ଭିତରେ ଆଦୌ କୌଣସି ବିଭକ୍ତତା ନାହିଁ ଶ୍ରୀଅରବିନ୍ଦଙ୍କର ଏକ ଲେଖା ଭିତରେ এতিয়া মনস্তাত বৈভৱ অঁ যা কোনো অনুভৱ কৰিহব হোৱেত ভাষাৰে প্ৰকাশ কৰিহব নাই আমি জীৱনক জিছোঁ যোন বাগেৰে প্ৰকৃতিৰে আও আও অন্য়াগৰে জিৰা উচিত কাৰণ প্ৰত্যেক কাখ খণ্ড সহিত ଆମର ଅନ୍ୟ କାଳଖଣ୍ଡର ସମ୍ପର୍କ ଅଛି ପ୍ରତ୍ୟେକ କାର୍ଯ୍ୟର ଏକ କାରଣ ଅଛି ପ୍ରତ୍ୟେକ କାରଣକୁ ନେଇ ଏକ କାର୍ଯ୍ୟ ସଂଗଠିତ ହେଉଛି କାର୍ଯ୍ୟ କାରଣ ସମ୍ବନ୍ଧ ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯେ ଆମେ ଗୋଟିକରୁ ଆଉ ଗୋଟିକୁ ଅଲଗା କରିପାରିବା ନାହିଁ ତେଣୁ କାଳଗତ ଯାବତୀୟ ଯେତେ ଅନୁଭବ ଆମର ହେଉଛି বৰষে তলে হও পাঁচ বৰ্ষিলা দিন হও গত কালি হওঁ যেতিয়া অনুভৱ হ'ব তাৰ ভিতৰত গোটেই প্ৰবহ মানতা অম অলক্ষৰে আমি যেপৰি ব্যক্তি আমাক যে আমি যেপৰি ব্যক্তি আমাক সেপৰি বাণ মিল ঘটি ঘটি যাব ସେ ଯେମିତି ଗୋଟିଏ ପ୍ରବାହିତ ନଦୀ ଧାରା ପରି ସେ ପ୍ରତିକ୍ଷଣ ଏମିତି ଅଲଗା ଅଲଗା କଥା ନୁହେଁ ୱାଟର୍ ଟାଇଟ୍ କମ୍ପାର୍ଟମେଣ୍ଟ ନୁହେଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଟିଏ ଅତିବାହିତ ହେଲାବେଳେ ଆମେ ଭାବୁ ଯେ ସବୁ ଅଲଗା ଅଲଗା ହୋଇ ଘଟିଯାଉଛି ଯଦିବା ବାହାରକୁ ଅଲଗା ଅଲଗା ହୋଇ ଘଟିଲା ପରି ଲାଗୁଛି କିନ୍ତୁ ପ୍ରତ୍ୟେକ କ୍ଷଣ ଭିତରେ ଗୋଟିଏ ପ୍ରବହମାନତା ଅଛି ଧାରାବାହିକତା ଅଛି କିପରି ন গোটেই নদী পাৰি গোটেই নদী যেতিয়া প্ৰবাহিত হৈ যাওঁ সেইবাবে নদী তো তাৰ থায় কিন্তু যোন প্ৰবাহ ঠিক তেতিয়া সেইটো আও ন থাকে কিন্তু নদী থাকে যোন কথা কোৱা যায় যে গোটেই নদীৰে জীৱনৰে কেৰ গা ধুই পাৰি নাহি নদীরে কেবে জনে দুই থাক পারিব নাহি যদি জন কয়ে যে মু গাধি তাহা ঠিক নুহে যে আজ গাধা বেড়ে যে নদী থিলা সে আউ অধ ঘটাক বা পাঁচ মিনিট কু নাহি সে নদী আপনি কেউ যাইছে দু মিনিট কে না সেকেন্ড কিন্তু না জীবন তাহা কিন্তু নদী অদী শুখি নাহি বা এক সমুদ্র পরি ସମୁଦ୍ର କିପରି ନା ସମୁଦ୍ର ଏକ ସମୟରେ ଚଳଚଞ୍ଚଳ ଓ ସ୍ଥିର ସମୁଦ୍ରର ଉପରି ଭାଗ ଭାରି ଚଳଚଞ୍ଚଳ କିନ୍ତୁ ତାକୁ ଗୋଟିଏ ସ୍ଥିରତା ରଖିଛି ଧରି ରଖିଛି ଜୀବନ ସେହିପରି ବାହାରକୁ ଚଳଚଞ୍ଚଳ ଲାଗୁଛି ମାତ୍ର ତା ଭିତରେ ଗୋଟିଏ ସଞ୍ଚରିତ ପ୍ରବାହ ଅଛି ଯିଏକି ଏ ବାହାର ଚଳଚଞ୍ଚଳତାକୁ ଧରି ରଖିପାରୁଛି ଉଦାହରଣ ସ୍ୱରୂପ কেতি বিচ্ছেদ কেতিয়ে বিয়োগ কেতিয়ে বিৰহ কেতে ব্যা কেতিয়ে আছুছে জীৱনৰে কেতিয়ে পি বন্ধু বান্ধৱৰ কেতে কেতি কেতিয়ে দুখদ বাৰ্তা শুনি বিচলিত হৈ অগ্নিৰে ঝাছ দবা শুন যায় ହେବନି ଗାଡ଼ି ଯିଏ ନା ସିଏ ଅଲଗା କଥା ଗାଡ଼ି ଗାଡ଼ି ରହିଛି ଠିଆ ହେଇଛି ମାନେ ତା ଭିତରେ ଡାଇନାମିଜିମ୍ ଅଛି ସୁପ୍ତ ହେଇକିରି ଅଛି ବୋଲି ବାହାରୁଛି ଡାଇନାଜିମ୍ ଡାଇନାମିଜିମ୍ ଅଛି ବୋଲି ତା ଭିତରେ ସ୍ଥିରତା ଅଛି ଦୁଇଟା ଯାକ କଥା ସମୁଦ୍ର ପରି ଗୋଟିଏ ଉପରେ ଚଳଚଞ୍ଚଳ ଭିତରେ ସ୍ଥିରତା ଯେଉଁଥିପାଇଁ ଆମେ ଦେଖୁ ଏଇ ଶିବ ଆଉ କାଳୀଙ୍କର ଯେଉଁ ମୂର୍ତ୍ତି ବା ଫଟୋରେ କ'ଣ ଅଛି ନା ଶିବ ହେଉଛନ୍ତି ମହାକାଳ ଯେ ସ୍ଥିର ଅଚଞ୍ଚଳ ତାଙ୍କ ଉପରେ କାଳୀ ଯେ ନୃତ୍ୟରତ ଚଳଚଞ୍ଚଳ ଏ ଦୁଇଟି ଯାକ ଏକାଠି ହେଲେ ତାହା ହିଁ ପୂର୍ଣ୍ଣତା ଠିକ୍ ସେହିପରି ଜୀବନରେ এই স্মৃতি গোটেই ধাৰাবাহিক নদী পৰী কাই ঘটনা প্ৰবাহ সৈতে সি সঞ্চিত হৈ আছু বা সমুদ্ৰ পাৰি বাৰে সেই ভাৰি ব্ৰত কৰি পাৰে গোটেই অনুভূতি কিন্তু তাক ভিতৰে সহ্য কৰাৰ শক্তি মধ্য গোটেই কি অঁ স্থিৰতা স্বৰূপ ই আপোনাৰ ভিতৰত আদৌ কোনো বিভক্ত ডাইনামিজিং আজ স্টাটিক অবস্থা ভিতরে কোণে বিভেদ না সমুদ্রর স্থিরতা চলচঞ্চলতা ভিতরে বিভেদ না গোটে কথা মাত্র অবিদ্যার সীমা সংকুচিত গতিস্পন্দন লাগে হি তার পর্যবেক্ষণকারী চেতনার তাহা বিভক্ত হয়ে রই থাকি মনে হাউি অবিদ্যা যোগু অবিদ্যা কণ ନା ଅହଙ୍କାର ଅବିଦ୍ୟାର ଚିହ୍ନ ଶ୍ରୀରାମକୃଷ୍ଣ ପରମହଂସ କହିଲେ ଅବିଦ୍ୟା ହେଉଛି ମୁଁ ଭାବ କଞ୍ଚା ମୁଁ ଭାବ ମୁଁ କର୍ତ୍ତା ମୁଁ ସବୁ ଏଇ ଭାବ ହେଉଛି ଅବିଦ୍ୟା ତେଣୁ ସେ ଅହଙ୍କ କରୁଛି ସବୁ ସଙ୍କୁଚିତ କରିଦେଉଛି ମନକୁ ପ୍ରାଣକୁ ଫଳରେ ଆମକୁ କ'ଣ ହେଉଛି ନା ସବୁ ବିଭକ୍ତ ପରି ଲାଗୁଛି କୈଶୋରରୁ ଯୌବନ ଅଲଗା ପରି ଲାଗୁଛି ଯୌବନରୁ ପ୍ରଭୁତ୍ୱ ଅଲଗା ପରି ଲାଗୁଛି ସକାଳରୁ ସନ୍ଧ୍ୟା ଅଲଗା ପରି ଲାଗୁଛି ଅଲଗା ପରି ଲାଗୁଛି ଆମକୁ କିନ୍ତୁ ମହାକାଳ ପାଇଁ ସେ ଗୋଟେ କଥା ଯିଏ ସକାଳ ସିଏ ସନ୍ଧ୍ୟା ସନ୍ଧ୍ୟା ସକାଳର ବିଭାଜନ ଏଇ ମହାକାଳ ପାଇଁ କିଛି ନାହିଁ ତେଣୁ ସେ କହୁଛନ୍ତି ଆମର ଯେଉଁ ଜୀବନଧାରା ଶ୍ରୀଅରବିନ୍ଦ କହୁଛନ୍ତି ସେ ଗୋଟେ ପ୍ରବାହ को जो जीवन दि जा गोटे प्रवाह भाव दी जाए सीए देखुची दे यही बयस रोला तारीख में एमती है ये तारिख जयन कली यही तारिख में सस्पेन्ली जद कथ बुझुच्ची तेज सी सब धारावाहिकता जयन कर सस्पेड हवा मैं सस्पेड हवा क्या भल कथा ना जदि हुए ते सी भी गोटे धारावाहिकता रिटायरमेंट है गोटे धारावाहिकता ଅବିଦ୍ୟାର ଏଇ ଚେତନା ସତ୍ୟ ବା ଗୋଟିଏ ଡିଆଁ ଛିଣ୍ଟିକା ପରି ସେ ନଦୀର ଜଳଭାଗ ଉପରେ ଏଣେତେଣେ ଡେଇଁ ବୁଲିବାରେ ଲାଗିଛି ଅବିଦ୍ୟା କ'ଣ କରୁଛି ନା ଖାପୁରୁ ଖାପୁରୁ କରୁଛି ଏଠୁ ସେଠୁ ସେଠୁ ଏଠୁ ଖାଲି ସେ ତାର ତା କାମ ହେଉଛି ବଡ଼ ଅସ୍ଥିରତା ଆଉ ଯିଏକି ଅହଙ୍ଗ୍ରମୂଳ ସେଇ ସବୁ ଭାଙ୍ଗି ଦେଉଛି ଭାଙ୍ଗି ଦେଉଛି ଜୀବନକୁ ସମୟକୁ ଆମ ଜୀବନ ଧାରାକୁ ଭାଙ୍ଗି ଦେଉଛି ସେ ଅବିଦ୍ୟା ଠିକ ସେହିପରି ଦେଶର କ୍ଷେତ୍ରରେ ମଧ୍ୟ ସତ୍ତାଗତ ସକଳ ଉପାଦାନ ଆପଣା ଭିତରେ ଆଦୌ ବିଭକ୍ତ ହୋଇ ରହିନାହିଁ ଦେଶର କ୍ଷେତ୍ରରେ ମାନେ ଆମର କଣ୍ଟ୍ରି କଥା ପଢ଼ିନି ଆମର ଯେଉଁ ସ୍ଥିତି କଥା ପଡ଼ିଛି ଯେଉଁ ସ୍ଥିତି ଉପରେ ଏ ମହାକାଳ ପ୍ରବହମାନ ବା ମହାକାଳ ରହିଛି ଯିଏ ଏ କାଳକୁ ଯେ ଧରି ରଖିଛି ସେ ହେଉଛି ଦେଶ ବୋଲି କୁହାଯାଉଛି ଯେଉଁ ସ୍ଥିତି ଯେଉଁ ଭିତ୍ତି ସେ ଭିତ୍ତିରେ ଦେଶର କ୍ଷେତ୍ରରେ ମଧ୍ୟ ସତ୍ତାଗତ ସକଳ ଉପାଦାନ ଆପଣଙ୍କ ଭିତରେ ଆଦୌ ବିଭକ୍ତ ହୋଇ ରହିନାହିଁ ଦେହର ସ୍ଥିତିରେ ପ୍ରାଣ ବିଭାଜିତ ହୋଇ ରହିନାହିଁ ପ୍ରାଣ ବେଶ୍ ତା ଭିତରେ ମଜିକିରି ଅଛି ମିଶିକିରି ଅଛି ଆଲିଙ୍ଗିତ ହୋଇକରି ଅଛି ପ୍ରାଣର ଭିତ୍ତିରେ ମନ ଏମିତି ଅଲଗା ଅଲଗା ହେଇକି ଅଲଗା ଅଲଗା ହେଇ ସ୍ତର ସ୍ତର ହେଇନାହିଁ ସେ ତା ଭିତରେ ଏମିତି ଆଲିଙ୍ଗିତ ହୋଇକି ଅଛି ଯେ ପ୍ରାଣଠାରୁ ମନକୁ ଅଲଗା କରିହେବନି ଦେହ ଠାରୁ ପ୍ରାଣକୁ ଓ ମନକୁ ଅଲଗା କରି ହେବ ନାହିଁ ଯଦି ହେବ ତାହା ଡେଡ଼୍ ବଡ଼ି ହୋଇଯିବ ତେଣୁ ସେ କ'ଣ সত আপনার আদৌ বিভক্ত হই রই না ক বিভক্ত হই রই না পান বিভক্ত নুহে কারণ পঞ্চভূতরে যেতবে সৃষ্টি নির্মিত হল উপনিষদরে সেই কথাটি কুযে পঞ্চীকরণ পদ্ধতি অর্থ কে যেত নি যেতবে নথিলা। এক হোম বহুশ্যাম হয়ে সি নিজ ভিতর দি সুপ্রিম ନିଜ ଭିତରୁ ନିଜକୁ ନିଜେ ସୃଷ୍ଟି କଲେ କିପରି ଭାବରେ ନା ଆକାଶ ଭାବରେ ଆକାଶାତ ବାୟୁ ଆକାଶରୁ ବାୟୁ ହେଲେ ଆକାଶ ଅଲଗା ହେଇ ରହିଲା ନାହିଁ ଆକାଶରୁ ବାୟୁ ମଧ୍ୟ ବାୟୁ ଭିତରେ ଆକାଶ ରହିଲା ତାପରେ ଅଗ୍ନି ତା ଭିତରୁ ଜଳ ତା ଭିତରୁ ମାଟି ତ ହେଲେ ଏଇ ଯେଉଁ ପାଞ୍ଚୋଟି ଯାକ କଥା ପରସ୍ପର ଭିତରେ ଅଛନ୍ତି କେହି କାହାଠାରୁ ଅଲଗା ନୁହଁନ୍ତି ଅଥ ଗୋଟେ ମାଟି ଭିତରେ ଆକାଶ ଅଛି ମାଟି ଭିତରେ ଅଗ୍ନି ଅଛି ମାଟି ଭିତରେ ଜଳ ଅଛି ମାଟି ଭିତରେ ବାୟୁ ଭିତରେ ଜଳ ଅଛି ଅଗ୍ନି ଅଛି ମାଟି ଅଛି ନଥାନ୍ତା ଯଦି ତାହା ସେଥିରୁ ବାହାରିପାରିବା ସମ୍ଭବ ହୋଇନଥାନ୍ତା ଅତ ଏବେ ସମସ୍ତେ ହେଉଛନ୍ତି ଇଣ୍ଟରକନେକ୍ଟେଡ଼ ଠିକ୍ ସେହିପରି ଏ ଜୀବନ ମଧ୍ୟ ବ୍ୟକ୍ତିଗତ ଜୀବନ ହେଉ କି ସାମାଜିକ ଜୀବନ ହେଉ ଏ ସମସ୍ତେ ଏସବୁ ଜୀବନ ଧାରାଟା ହେଉଛି ଗୋଟିଏ ପ୍ରବହମାନ ଧାରା କାରଣ ଆମ ଇନ୍ଦ୍ରିୟ ବୃତ୍ତିଟି ଆପଣାର ବୋଧ କ୍ଷେତ୍ରରେ ଅତି ସୀମିତ ଶକ୍ତି ହୋଇ ରହିଛି କେବଳ ଗୋଟାଏ ଅଂଶ ମାତ୍ର ହିଁ ଦେଖିବାକୁ ସମର୍ଥ ହେଉଛି ଆମ ଇନ୍ଦ୍ରିୟ ଏ ସବୁ କଥାକୁ ବିଭାଜନ କରି ଥୋଉଛି ଆମ ଇନ୍ଦ୍ରିୟ କହୁଛି যে না পিলাটিয়ে হইলা তো এড়ি কি এতে বড় কমিটি হল সি আুটি বাহারা আমি কুচি নাই বার্ধক্য হলামে তার এই পরিবর্তন ঘটি গেল অতএে বার্ধক্য হয়ে ইন্দ্রিয় কিন্তু তার ধারা সি বার্ধক্য হোনি জীবন বার্ধক্য হুয়ে জীবন জীবন হয়ে থায় ଇନ୍ଦ୍ରିୟ ଦୃଷ୍ଟିରୁ ସେଇଟା ଆମକୁ ଦିଶେ ଏଇଭଳି ସମୟ କେବେ ହେଲେ ସକାଳ ସନ୍ଧ୍ୟା ହୁଏନି ବର୍ଷା ବସନ୍ତ ବୈଶାଖ ହୁଏନି ସମୟ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଚାଲିଛି ଆମ ଇନ୍ଦ୍ରିୟ କହୁଛି ଗୋଟେ କ'ଣ ଓଦା ହୋଇଗଲା ଅତେ ବର୍ଷା ହେଲା ସବୁ ଇନ୍ଦ୍ରିୟ ବୋଧର କଥା ଗୋଟେ ଅଂଶ କାରଣ ଇନ୍ଦ୍ରିୟ ଗୋଟେ ଅଂଶ ଦେଖେ ଆଖି ଯାହା ଦେଖେ ସେ ଗୋଟେ ଅଂଶ କାନ ଯାହା ଶୁଣେ ତାହା ମଧ୍ୟ ଗୋଟେ ଅଂଶ ଏହି କାରଣରୁ ବିଷ ଉପାଦାନର ରୂପାକୃତି ଗୁଡ଼ିକୁ ତାହା ସତେ ବା ମୂଳ ଉପାଦାନ ଠାରୁ ସ୍ୱତନ୍ତ୍ର ଓ ପରସ୍ପର ବିଚ୍ଛିନ୍ନ ବସ୍ତୁ ଉପରେ ଅବଲୋକନ କରିବାକୁ ବାଧ୍ୟ ହେଉଛି ତେଣୁ ତାକୁ ଲାଗୁଛି ଗଛଠାରୁ ମାଛ ଅଲଗା ପାହାଡ଼ ଠାରୁ ନଦୀ ଅଲଗା ନଦୀଠାରୁ ସମୁଦ୍ର ଅଲଗା ପଶୁଠାରୁ ପକ୍ଷୀ ଅଲଗା ତାକୁ ସବୁ ଅଲଗା ଲାଗୁଛି কিন্তু প্রকৃতরে অলগা নুহে যে গোটে ধারে ইন্টর কনেকটেড তা সে তাভি তা এমতি এমি অেশ ও কাল ভূমি বস্তুগুড় এক সংযোজনা অবশ্য রয়েছে তা অর্থ নুহে যে সবু সংযোজিত হয়েকি পরস্পর কড় ভিতরে গোটে গছ সাংরে পত্রটা ডা সাগের পত্রটা সংযোজিত হয়েকি ଗୋଟେ ଫୁଲ ସାଙ୍ଗରେ ପାଖୁଡ଼ାଟା ସଂଯୋଜିତ ହୋଇପାରୁଛି ମଣିଷ ସାଙ୍ଗରେ ହାତ ଯୋଡ଼ାକ ସଂଯୋଜିତ ହୋଇପାରୁଛି ଆଉ କ'ଣ ଖଣ୍ଡ ଖଣ୍ଡ ହେଇକି ସବୁ ଅଣ୍ଟା ହେଉଛି ସକାଳୁ କେହି ଅଲଗା କାହାଠାରୁ ନୁହଁ ସବୁ ସଂଯୋଜିତ ହୋଇଅଛନ୍ତି କିନ୍ତୁ ଗୋଟାଏ ଶରୀର ଗୋଟାଏ ଜୀବନଧାରା ଲାଗୁଛି ଅଲଗା ଜଣେ କ'ଣ କହିଲେ କହିଲେ ନାଇଁ ମେ ଦାନ୍ତ ବିନ୍ଧା ଭାରି କଷ୍ଟ ଆଖି ଟିକେ ବିନ୍ଧିଲେ ହେଲେ ଚଳିଯାଆନ୍ତା ଯେଉଁଦିନ ଆଖି ବିନ୍ଧିଲା କହିଲେ ଓ ହୋ ଦାନ୍ତ ହେଲେ ବିନ୍ଧିଲେ ଚଳିଯାଆନ୍ତା ମୁଁ ଉପାଡ଼ି ଦେଇଥାନ୍ତି କୋଉଟା ଠିକ ଆଉ କୋଉଟା ଭୁଲ ତେଣୁ ଏହି କାରଣରୁ ହଁ ସେଥିରେ ବ୍ୟବଧାନ ନାହିଁ କୌଣସି ବିଭାଜନ ନାହିଁ কেবল আমার অবিদ্যাচ্ছন্ন দৃষ্টি কে সেগুলো সেপর দেখছি অবিদ্যা ক এ ভাল সেইটা মন্দ সেই অবিদ্যা পুঁ কুচি নাই নাই কাল যেটা ভালো লাগানা সে বদলি গলা কদলিলা কি সন্ধ্যাবেল তা মো বিধরে কি সেদি তেমন সে বদল তো কাল ভালো আজকে না তেম অবিদ্যা ଏବଂ ସେହି ବ୍ୟବଧାନ ଗୁଡ଼ିକୁ ଦୂର କରିବାର ଅଭିପ୍ରାୟରେ ଏବଂ ମନଗତ ଅବିଦ୍ୟାକୃତ ସେହି ବିଭାଜନଗୁଡ଼ିକୁ ପରସ୍ପର ସହିତ ପୁଣି ଯୋଡ଼ି ରଖିବାର ଉଦ୍ଦେଶ୍ୟରେ ଆମେ ଆମ ମନଚେତନାଗତ ନାନାବିଧ କୌଶଳର ଆଶ୍ରୟ ଗ୍ରହଣ କରୁଛୁ ଆମେ ମନ ହେଉଛି ଇନ୍ଦ୍ରିୟମାନଙ୍କର ରଜା ମନର ନିଷ୍ପତ୍ତିରେ ଆମେ ଖୁସି ମନ ଯାହା କହିଲା ଇନ୍ଦ୍ରିୟମାନେ ଯେଉଁ ଖବର ଦେଲେ ମନ ଗୋଟେ ଜଜମେଣ୍ଟ ଦେଲା ଆଉ ମନ ଏପରି ଗୋଟେ ଜଜମେଣ୍ଟ ଦେଲା ଯେ ଆମେ ତ ଗ୍ରହଣ କଲୁ মন কহিলা সে লোক ভাল নুহ আমি তা গ্রহণ করে নেল মনর কথায় ইন্দ্রিয় মানে তা খবর দেলে যে কাহিকি ভাল না তোম তম কুড়ে লা মো এই শুনেছি কান শুনেছি কান কহিলা যে মু শুছি তোমার বিধরে সে কু লা তেম সে ভালো লোক নুহে মনক জনাইলাম মন আম কহিলা জাছ সে ভাল লোক নুহ আমি কল ঠিক যা সে কহিলা ঠিক ସ୍ମୃତି ମଧ୍ୟ ହଁ ମନଗତ ନାନାବିଧ କୌଶଳର ଆଶ୍ରୟ ଗ୍ରହଣ କରୁଛୁ ସ୍ମୃତି ମଧ୍ୟ କେବଳ ସେହିପରି ଗୋଟିଏ କୌଶଳ ମାତ୍ର ସ୍ମୃତି ମଧ୍ୟ ଆମକୁ ଯେତେ ଯେତେ ସ୍ମୃତି ଅଛି ସବୁ ସ୍ମୃତି ନିରଳା ନୁହେଁ ସ୍ମୃତି ମଧ୍ୟ ଏହି ଭିତରୁ ଭିତରୁ ତିଆରି ହେଉଛି ଅହଙ୍ଗ ସହିତ ତାର କନେକ୍ସନ୍ ଅଛି ମନ ସହିତ ତାର କନେକ୍ସନ୍ ଅଛି ସ୍ମୃତି জমাৰু বিদ্যাৰু তিয়াৰী হৈনিমতিগি স্মৃতি তাহ ভাল স্মৃতি হও বা মন্দ স্মৃতি হও যেতে ভাল বুলি আমি স্মৃতিক ভাবিছোঁ তাহে ভাল নুহে যে মন্দ বুলি আমি স্মৃতি কোনো এক স্মৃতিক ভাবিছোঁ তাহে মন্দ নুহে তুণু সেইপৰি কি গভীৰ কথা তুমু আমি নিজক নিজে বিশ্লেষণ কৰি পাৰিবা নহয় କାରଣ ତାହା ଏତେ ଗଭୀର ଏପରିକି ମନସ୍ତତ୍ତ୍ୱବିତ୍ତିମାନେ ମଧ୍ୟ ଏତେ ଗଭୀରତମ ଗଭୀରତାକୁ ଯାଇପାରି ନାହାନ୍ତି ଯାହା ଶ୍ରୀଅରବିନ୍ଦ ଯାଇଛନ୍ତି କାରଣ ସେ ଅତିମାନସ ସ୍ତରକୁ ଯାଇ ସମସ୍ତ ସତ୍ତାର ଖିନ୍ଭିନ୍ ରୂପକୁ ଅନୁଭବ କରି ଉଲ୍ଲେଖ କରିଛନ୍ତି ସ୍ମୃତି ଏକ ଆବଶ୍ୟକତା ମାତ୍ର ସ୍ମୃତି ଏକ ପରିପୂର୍ଣ୍ଣ ସ୍ଥିତି ନୁହେଁ ସ୍ମୃତିରେ ମଧ୍ୟ ଅପୂର୍ଣ୍ଣତା ଅଛି ତେବେ ନିଷ୍କର୍ଷ ହେଲା ଯେ ମୋ ଭିତରେ ଜଗତ ରୂପୀ ସମୁଦ୍ରର ଏଇ ଧାରାବତୀ ନଦୀଟି ପ୍ରବାହିତ ହେବାରେ ଲାଗିଛି ହଁ ଏଇଆ ହେଲା ମୁଁ ଏକ ସମୁଦ୍ର ମୋ ଜୀବନ ଗୋଟିଏ ସମୁଦ୍ର ବିସ୍ତାର ସମୁଦ୍ରର ସ୍ୱରୂପ କ'ଣ ବିସ୍ତୃତି ମୋ ଜୀବନ ଏକ ବିସ୍ତୃତି ସେ ଜୀବନ ସେ ସମୁଦ୍ରରେ ଯେପରି ବହୁ ନଦୀ ଆସି ବିଭିନ୍ନ ସ୍ଥାନରୁ ମିଶିଥାନ୍ତି ମୋ ଜୀବନରେ ସେହିପରି ବହୁ ଦିଗରୁ ବହୁ ସମୟରେ ବହୁ ଅନୁଭୂତିର ରୂପ ନଦୀ ଆସି ମିଶିଛନ୍ତି ଏଇଆ ମୁଁ ଜାଣିଲି ଯେଉଁ ନଦୀମାନେ କି ପୂର୍ଣ୍ଣ ନୁହନ୍ତି ଯେଉଁ ନଦୀମାନେ ସ୍ଵୟଂସମ୍ପୂର୍ଣ୍ଣ ନୁହନ୍ତି କିନ୍ତୁ ସେମାନେ ଆସି ମୋ ଜୀବନ ରୂପକ ସମୁଦ୍ରରେ ମିଶିଛନ୍ତି ଜୀବନ ଗୋଟିଏ ବିରାଟ କଥା ଜୀବନ ମାନେ ଯେଉଁଠୁ ଆସିଛି ଏଇ ଜନ୍ମଠାରୁ ମୃତ୍ୟୁ କେବଳ ନୁହେଁ ଏ ସବୁ ଇଣ୍ଟରକନେକ୍ଟେଡ଼ ହେଇ ଆସିଛି ଯାହାକୁ ଆମେ କହୁଛୁ ଯେ ପ୍ରାରବ୍ଧ ହେଉ ସଞ୍ଚିତ ହେଉ ସେ ସବୁ ସବୁ ତା ଭିତରେ ଭିତରେ ସବୁ ମିଶି ମିଶିକିରି ଆସିଛି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନୁହେଁ ଯେ ସରିଗଲା ମୃତ୍ୟୁରେ ଗୋଟିଏ ଜୀବନ ବରଂ ଆର ଜୀବନ ଆରମ୍ଭ ହେବାର ସମସ୍ତ ଉଦ୍ଭାସ ଆସିଲା ଏଇ ଜନ୍ମର ଭିତ୍ତିରେ ଆର ଜନ୍ମରର ସ୍ଥିତି ଏବଂ ସାତ ଜନ୍ମର ସଞ୍ଚିତ କ୍ରିୟାର ଭିତ୍ତିରେ ଏ ଜନ୍ମର ସ୍ଥିତି ତେଣୁ ଏସବୁ ହେଉଛି ଶ୍ରୀଅରବିନ୍ଦ ପୂର୍ବଜନ୍ମ ଜନ୍ମାନ୍ତର ପୂର୍ବଜନ୍ମ ଜନ୍ମାନ୍ତରବାଦ ଉପରେ ବିଶ୍ୱାସ କରନ୍ତି କାରଣ ଜୀବନ ଗୋଟିଏ ପ୍ରବାହ ଯେଉଁଠୁ ଆସିଛି ସେଇଠିକି ଯିବା ପର୍ଯ୍ୟନ୍ତ ତାହା ଏକ ପ୍ରବାହମାନ ଧାରା ଯେପରି ନଦୀଟିଏ ସମୁଦ୍ରରୁ ଆସେ ଆଉ ସମୁଦ୍ରକୁ ଯିବା ପର୍ଯ୍ୟନ୍ତ ଅବାରିତ ଗତି ଧାରା ତା'ର ଚାଲିଥାଏ ସେହିପରି ତେଣୁ ଜନ୍ମ ଜନ୍ମର ସ୍ମୃତି ମଧ୍ୟ ଅବଚେତନରେ ସହାୟତା ହୋଇ ରହିଛି ଯେଉଁଥିପାଇଁ କି ଶ୍ରୀଅରବିନ୍ଦ କହିଲେ ଅବଚେତନ ଏମିତି ଗୋଟିଏ ଜାଗା ଯେଉଁଠି ଗଲେ ମଣିଷ ପାଗଳ ହୋଇଯିବ ରକ୍ଷା ହୋଇଛି সেটিকি যাবার সুবিধা না যে খুব বড় স্তরের সাধক সে টর্চ লাইট নিয়ে সে অন্ধার ঘরক যাতে তাঁর হাতের টর্চ লাইটটি ধরবা দরকার পড়ে সাধারণ লোক যদি কৌশি কারণ অবচেতনক যা সাঙ্গে সাগে পগল হয়ে যাবে শ্রী অরবিন্দ অবচেতন যেত গেলে কহিল ব্যস্ত হয়ে পড়লি এবং মা নাম নেই সে দেশ মুি কারণ অবচেতনরে। ଜନ୍ମ ଜନ୍ମର ସ୍ମୃତିମାନ ସାଇତା ହୋଇ ରହିଛି କି କଥା କି କଥା ଲାଗିବ ମୁଁ କେଡ଼େ ଭାଗ୍ୟବାନ ଯେ ଏତେ ଆଜି ତାରିଖରେ ଏତେ ଗଭୀର ଏତେ ମୂଲ୍ୟବାନ କଥା ଶୁଣିବାକୁ ପାଉଛି ଚାରିଆଡ଼େ ହାଲକା କଥାର କେବଳ ଲହରୀମାଳା ତା ଭିତରେ ଗଭୀର କଥା ଶୁଣିବାର ସୌଭାଗ୍ୟ ସମସ୍ତଙ୍କୁ ମିଳେନି ମିଳିବା ଉଚିତ୍ ବି ନୁହେଁ অবচেতনার সে কোচ গোটে অ্যা যেমি অগু লাগে এলপি রেকর্ড সব লা সেমি গোট রেকর্ড অনেক কেউটি তাহলে গোটে পিনলে বাজিব সে শ্রী অরিন্দ কুমার পগল করে দেব পূর্ব জন্মরে যে ঘটনা সব ঘটি তার প্রতিফল বা তার যে প্রভাব এই জন্মের অন্তু আমি মূলটা কাণিলু বল রক্ষা পাই যাচ্ছি ମୂଳଟାକୁ ଯଦି ଜାଣନ୍ତୁ ତାହେଲେ ଇଏ ଡାଳ ଆମକୁ ରଖେଇ ଦିଅନ୍ତା ନାହିଁ ଆଜି ଜଣଙ୍କର ଏତେ ଅସୁବିଧା ହେଇଛି ତାର କାରଣ ଅଛି କାରଣ ଯଦି ଜାଣିଯିବୁ ତାହେଲେ ପାଗଳ ହୋଇଯିବୁ କାରଣ ନଥିଲେ ଏ କାର୍ଯ୍ୟ ସବୁ ଘଟି ନଥାନ୍ତା ମା କହିଲେ ଯାହା ଘଟିବାର ଥିଲା ତାହା ଘଟିଲା ଯଦି ଘଟିବାର ନଥାନ୍ତା କେବେ ବି ଘଟି ନଥାନ୍ତା ଅର୍ଥ ଭଗବାନ ଘଟାଇ ନାହାନ୍ତି ଯାହା ଘଟିବାର ଥିଲା ଅର୍ଥ ତୁମ ଜନ୍ମ ଜନ୍ମର କୃତକର୍ମର ଫଳ ଯାହାକୁ ସାବିତ୍ରୀ ଗ୍ରନ୍ଥରେ ଲେଖା ହେଇଛି ଯେ ତମେ ଯେଉଁ ମଞ୍ଜିଟା ପକାଇବ ସେ ଗଛଟା ହେବ ଆଣ୍ଡ ଏଫେକ୍ଟ ହେବ କଜ୍ଟାକୁ ନ ଜାଣିବାରୁ ରକ୍ଷା ହୋଇଛି ମୁଁ କାହିଁକି ଏତେ ଅସୁସ୍ଥ ତାର କାରଣ ଅଛି ସିଏ କାହିଁକି ଏଠି ସୁସ୍ଥ ତାର କାରଣ ଅଛି ସିଏ କାହିଁ ଏଠି ସୁବିଧାରେ ଅଛି ମୁଁ କାହିଁ ରହିପାରିଲିନି ତାର କାରଣ ଅଛି କାରଣ ଜାଣିଲେ ଆହୁରି ଅସୁବିଧା ହେବ କିଛି କରିହେବନି କିଛି ଆଉ କରିହେବନି କେତେ ବଡ଼ ବଡ଼ ଅନ୍ୟାୟ ବା ଅସୁବିଧା କରିଯିବାର ଫଳ ଏବେ ମିଳୁଛି ଅନ୍ୟାୟ ଅସୁବିଧାଟା ଯଦି ଜାଣି ଦିଆଯିବ ତାହେଲେ ଆଉ ସମ୍ଭାଳି ହେବନି ତେଣୁ କ୍ରୋଧ କହ ଦୁଃଖ କହ ଅଥବା ଆଉ ଯେକୌଣସି ଅନ୍ତର୍ଗତ ଗତିସ୍ପନ୍ଦନ କହ ସେ ଅବିଚ୍ଛିନ୍ନ ପ୍ରବାହରେ ତାହା ଏକ ଦୀର୍ଘକାଳ ବ୍ୟାପି ତରଙ୍ଗ ରୂପେ ସଂଗଠିତ ହେଉଛି ଓ ଏହାକୁ ବି ଅନୁଭବ କରିବାର ଅଛା ଏହାକୁ ଶବ୍ଦରେ କହିବା ଏଡ଼େ ସହଜ ନୁହେଁ ତଥାପି ଏ କ୍ରୋଧ ଆସୁଛି ସମସ୍ତଙ୍କର ସମାନ ପରିସ୍ଥିତିରେ ସମାନ କ୍ରୋଧ ଆସିବ ନାହିଁ ସମାନ ଦୁଃଖ ମଧ୍ୟ ଆସିବ ନାହିଁ ଯେ ସବୁ କଥା ହେଉଛି କ'ଣ না খালি দুঃখ ক্রোধ নুহে আ যেত যেতে কতিন মানুষ ভিতরে প্রতিক্রিয়া যেতে অোভ হও ঈর্ষা হো হিংসা হো দ্বন্দ্ব হো কলহ হো যেতে যেতে প্রতিক্রিয়া অতিক্রিয়া গুড় কবিচ্ছিন্ন প্রবাহ তাভিতরে গোটে গোটে তরঙ্গ ভসুছে বহু তরঙ্গের গোটে নদীর ধারা তরঙ্গবিহীন নদী ধারা নুহে কিন্তু ତରଙ୍ଗ ନଦୀ ନୁହେଁ ନଦୀରେ ତରଙ୍ଗ ଅଛି କିନ୍ତୁ ତରଙ୍ଗ ସବୁଗୁଡ଼ାକ ନଦୀ ନୁହେଁ ଠିକ୍ ସେପରି ମଣିଷ ଜୀବନ ଗୋଟିଏ ନଦୀ ଧାରା ହେଲେ ତା ଭିତରେ ବହୁ ପ୍ରକାରର ଅନୁଭୂତି ଅଛି ବହୁ ପ୍ରକାର ପ୍ରତିକ୍ରିୟା ଅଛି ଏବଂ ଅନୁଭୂତି ଜନିତ ପ୍ରତିକ୍ରିୟା ଜନିତ ସ୍ମୃତି ମଧ୍ୟ ଅଛି ସ୍ମୃତି ଅଛି এই লোকটা সহ পড়ুনি দেখা হইগা শাস্ত্র কহিলা বন্ধু দেখিলে হসিব শত্রু দেখিলে খসিব মানে আমি কখন অর্থ বন্ধু কি বন্ধু লেখা তা এটা লেখা বন্ধু বন্ধু তা মুডে লেখা হইচি পাই যে বন্ধু কৌশো না কৌশি কারণরু স্মৃতিরে বন্ধুত্ব অ शत्रुता स्मृतिर अच्छु तेणु बन्धु देखि तसि जति नहसल त्यो बन्धु बना पढन आउ शत्रु देखि भाट अच तेणु ए अविराम दीर्घकाल व्यापी तरङ्ग रूपे अविच्छिन्न प्रवाह का दीर्घकाल व्यापी तरङ्ग रूपे सङ्गठित हुन्छ সে বহ সময় মধ্যে স্মৃতি রহুচি স্মৃতি বহু সময় রহে জন্ম জন্মর স্মৃতি তো আমি জা পুন কিন্তু এই জন্মর স্মৃতি বহু সময় ধরে রহে স্মৃতি সহজে যায় না এই অবিরামতা বা দীর্ঘকাল ব্যাপীতা স্মৃতির বড় সম্ভব হো কথা হচ্ছে কিন্তু স্মৃতি দ্বারা এ প্রবাহ প্রবাহটা স্মৃতি দ্বারা গঠিত হয়ে না রে স্মৃতি অ ଏ ତରଙ୍ଗ ଗୁଡ଼ାକ ନଦୀ ତିଆରି କରିନାହାନ୍ତି କିନ୍ତୁ ନଦୀରେ ତରଙ୍ଗ ଅଛି ତରଙ୍ଗ ଗୁଡ଼ାକ ନଥିଲେ ତାହା ନଦୀପଦବାଚୀ ହେବନି ମାତ୍ର ତରଙ୍ଗ ଗୁଡ଼ାକ ନଦୀ ତିଆରି କରିନାହାନ୍ତି ନଦୀରେ ସେଗୁଡ଼ାକ ଅଛନ୍ତି ସ୍ମୃତି ରହିବ ଦୀର୍ଘକାଳ ବ୍ୟାପି ତାହା ରହିବ ଅବଶ୍ୟ ଏକଥା ସ୍ୱୀକାର କରାଯାଇପାରିବ ଯେ ଯେତେବେଳେ ତରଙ୍ଗଟି ହୁଏତ ପ୍ରବାହଟି ଭିତରେ କୁଆଡ଼େ ମିଳେଇ ଯାଇଥାନ୍ତା সেতবে স্মৃতি ইচ্ছা কলে সেইটি আপনি সময় লাগে ধরে রাখুছি অথবা তার পুনরাবৃত্তি ঘটাই পুজো যেতবে স্মৃতিগুলা কোণ হুয়ে যেতে আছে মিলে যাই আউট প্রভাবহীন হয়ে সূক্ষ্মভাবে থাকে দি প্রকার না গোটা হচ্ছে স্থূল স্মৃতি কিছু সূক্ষ্ম স্মৃতি কিছু টাণুয়া স্মৃতি কিছু হালকা স্মৃতি কিছু স্মৃতি লিভিলিভি যাইছি। କିଛି ଦାଉ ଦାଉ ହୋଇ ଜଳୁଛି କେତେ ଏ ସ୍ମୃତିର ପୁଣି ଦିଗ ନାହିଁ କି ବିଭିନ୍ନ ପ୍ରକାର ଭେଦ ଅଛି ତେଣୁ ସ୍ମୃତି କ'ଣ କରେ ନା ସେ ଯେଉଁ ଘଟଣା ଗୁଡ଼ାକୁ ଧରି ରଖିବାକୁ ସାମର୍ଥ୍ୟ ଦିଏ ଗୋଟେ ଘଟଣା ସହିତ ଗୋଟେ ସ୍ମୃତି ଜଡ଼ିତ ସେଇ ସ୍ମୃତି ଯଦି ସିଧାସଳଖ ସଦ୍ୟ ଘଟିଛି ସେ ଗୋଟେ ଅଲଗା ପ୍ରକାର যদি তাহার সুপ্ত অবস্থায় পাউশ তলর নিয়াঁ ভি হয়ে রে মাত্র পবন বাজিল ভাই হসিল ভাই কিন্তু ঠিক তার যেমন মলয় পবন কি কখন পবন বাজিলা সে পুঁ জড়ি উঠিলা সে সি কলা ঘটনাটা কু কনেক্ট

ତାହା ଆମକୁ କେବଳ ସ୍ମରଣ କରାଇ ଦେଉନି ତା ସହିତ ଆମକୁ ମଧ୍ୟ ସେ ଘଟଣା ସହିତ ଆଉ ଥରେ ସମ୍ପର୍କିତ କରିଦେଉଛି ଗତିସ୍ପନ୍ଦନ ରୂପେ ହିଁ ତରଙ୍ଗ ଆମେ ଆନ୍ଦୋଳିତ ହେବାର ମୂଳ ପ୍ରବେଗଟି ଦ୍ଵାରା ମୋର ଯେଉଁ ସତ୍ତାଗତ ଚୈତନ୍ୟ ଶକ୍ତି ପରିବାହିତ ହେବାରେ ଲାଗିଛି ତାହାର ଏକ ଗତିସ୍ପନ୍ଦନ ରୂପେ ହିଁ ତରଙ୍ଗ ଉଠୁଛି ତ ମୋ ଚେତନା ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଉଛି ସ୍ମୃତି ଦ୍ୱାରା ଚେତନା ମଧ୍ୟ ପ୍ରଭାବିତ ହେବା ସ୍ୱାଭାବିକ କାରଣ ଦୁଃଖର ସ୍ମୃତିରେ ଚେତନା ବି ଦୁଃଖୀ ହୁଏ ଅବସାଦଗ୍ରସ୍ତ ହୁଏ ଦୁଃଖର ସ୍ମୃତିରେ ବିରହର ସ୍ମୃତିରେ ବିଚ୍ଛେଦର ସ୍ମୃତିରେ ଅବସାଦଗ୍ରସ୍ତ ହୋଇଯାଏ ଚେତନା କିଛି କାଳ ପାଇଁ ହେଲେ ମଧ୍ୟ ଅବସାଦଗ୍ରସ୍ତ ହୁଏ ଚେତନାରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥାଏ ତାହାରି ଏକ ଗତିସ୍ପନ୍ଦନ ରୂପେ ହିଁ ତରଙ୍ଗ ଉଠୁଛି ଓ ତରଙ୍ଗ ରୂପେ ଅବସ୍ଥିତ ରହିପାରୁଛି ଏ ଆନ୍ଦୋଳିତ ହେବାର ଅବଧିଟିକୁ ଆଉ ଟିକିଏ ଦୀର୍ଘ କରିଦେବା ଲାଗି ସ୍ମୃତିର ଆବିର୍ଭାବ ହେଉଛି ସେ ଯେତିକି ସ୍ମୃତି ଯାହାର ଯେତେ ଗଭୀର ସେତେ ସେତେ ସେ ଘଟଣା ତାର ଭାରି ପ୍ରତ୍ୟକ୍ଷ ରୂପରେ ଦେଖାଏ ଅର୍ଥ ଯାହାର ସମସ୍ତଙ୍କର ସବୁ ଘଟଣା সমান স্মৃতি তিয়াৰী কিয়ে কেতে টি অতি কি গ্ৰহণ কৰি নেলে হ'লে ঘটনাট সৈতে স্মৃতিগুড়ক এইভি যে স্মৃতি আছিলে ঘটনা গুড়াক এই ঘটিলা পাৰি লাগিব যদি বা সেই ঘটনা পাখেৰে ঘটি নেকি না আন্দোলিত হোৱাৰ আওিকে দীৰ্ঘ কৰি দে ଆଉ ଟିକେ ଚହଲେଇ ଦେଉଛି ଆଉ ଟିକେ ଚହଲେଇ ଦେଉଛି ଭାରି ଅନୁଭବର କଥା ଭାରି ଅନୁଭବର କଥା ବହୁତ ବହୁତ କଥା ମାନେ ଖାଲି ଦୁଃଖର କଥା ନୁହେଁ ଆନନ୍ଦର କଥା ବି ସେମିତି ଅଛି ବହୁତ କଥା ଜଣେ ଜଣଙ୍କ ସହିତ ବଡ଼ ମାନସିକ ସ୍ତରରେ ସମ୍ବନ୍ଧିତ ହୋଇଯାଇଛି କୌଣସି ନା କୌଣସି କାରଣରୁ ଦୂରତା ବଢ଼ିଯାଇଛି ସେ ସ୍ମୃତି କିନ୍ତୁ ସାଇତା ଅଛି ପୁଣି ସେ ଘଟଣା ଯଦି କୌଣସି କାରଣରୁ କେମିତି କେମିତି ଦେଖାହୁଏ ବା ଘଟଣା ଘଟେ ସେତେବେଳେ ତାହା ଆହୁରି ବେଶୀ ଦୀର୍ଘକାଳ ସ୍ଥାୟୀ ହେବ ବୁଝିଗଲା ତେଣୁ ଇଏ ସାମାନ୍ୟ କଥା ନୁହେଁ ଭାରି ଗଭୀର ଅନୁଭବର କଥା ପୁନରାବୃତ୍ତିର ଏକ ପ୍ରକ୍ରିୟା ଦ୍ୱାରା ମନର ଭାବନାକୁ କ୍ରୋଧର କାରଣ ସହିତ ପୁଣି ଯୋଡ଼ି ଦେଇ ଅଥବା ସମ୍ବେଦନଶୀଳ ସମ୍ବେଦନଶୀଳ ମନ ବା ହୃଦୟରେ କ୍ରୋଧର ପ୍ରଥମ ପ୍ରବେଗଟିର ଅନୁଭୂତିକୁ ପୁଣି ଜାଗ୍ରତ କରାଏ ସ୍ମୃତିର ଆବିର୍ଭାବ ଘଟୁଛି କ୍ରୋଧ ହେଉ ଦୁଃଖ ହେଉ ଇର୍ଷା ହେଉ ଯାହା ଯାହା ସବୁ ସ୍ମୃତି ପଟରେ ଅଛି ଘଟଣାକୁ କେନ୍ଦ୍ର କରେ ସ୍ମୃତି ସେ ଘଟଣା ଗୁଡ଼ାକ ମନେ ପକାଇ ଦିଏ जतबे ता मारे आऊथे उमृती सहित जीवनर संपर्क बड गभीर एमिती एक जीवन नाही स्मृती नाही संभव संभवही पारे हुए तो हागळ पाखर संभव किंतु से एजामल नु जण साधारण लोक कण यची ना रे भरा एक जीवन बंचि স্মৃতি কহিলে সে তার তারলিকা বিপার না কিন্তু তা ভিতরে তা সঞ্চিত হচ্ছে বেড়ে তাহা প্রকট হলে সে বুঝিপার যে হ্যাঁ এই স্মৃতি এই ঘটনা কিন্তু সব ঘটনার তালিকা জনক কুহিব যে আপনার ভিতরে কেতে স্মৃতি কেতে ঘটনা জনিত হয়েছে কালকে লেখিকি আনবে সে হুয়ে তো পাঁচটা কি সাতটা କ'ଣ ପାଞ୍ଚଟା କି ସାତଟା ସ୍ମୃତିରେ ତା ଜୀବନ ତିଆରି ହୋଇଛି ଏହିପରି ଭାବରେ ସେ ଏହି ପୁନଃ ପୁନଃ ଆନ୍ଦୋଳିତ ହେବାରେ ହିଁ ଆପଣ ଔଚିତ୍ୟଟିକୁ ପ୍ରମାଣ କରିବାକୁ ଚେଷ୍ଟା କରୁଛି ବିଭିନ୍ନ ବ୍ୟାଗରେ ଖାଲି ଦୁଃଖ କ୍ରୋଧ ନୁହେଁ ଭଲ ଭଲ ପାଇବା ସାଧୁତା ଆନନ୍ଦ କେତେ କେତେ କଥା ଅଛି ସବୁଥିରେ ସେ ନିଜର ଔଚିତ୍ୟକୁ ପ୍ରମାଣ କରୁଛି ଅର୍ଥ ସ୍ମୃତି କ'ଣ କରେ ତାକୁ ସାମର୍ଥ୍ୟ ଦିଏ ନିଜକୁ ଜାହିର କରିବାକୁ ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ ନିଜର ସପକ୍ଷରେ ଓକିଲାତି କରିବାକୁ ଜଣେ କହିଲା ଯେ ଆପଣ ସେଦିନ ଏତେ ରାଗିବାଟା ରାଗିବା ଆହୁରି ଥିଲା ଗଲା କହିବା ଲୋକଟି ତୁନି ଆଉ ପାଖରେ ଯେ ଯାଉଥିବ ସେ ଦେଢ଼େଇକି ଚାହିଁଲା କେବଳ ଥିରେ ହେଇଗଲା સામાન્ય નહિ એ સામાન્ય નુ કે કહીનિ કહલા એ શબ્દ હેલે કં કલા ના સે સે મને સિં મનેકલા જે દિન જો પણ રાગી લેટા આપણકો નરાગી માને આ અધિક દરકાર બોલી રહી ગઈ তাহলে সে নিজকে জাহির কলা যে মুখ তা নহেলে এই আন্দোলিত হওয়া হয়ে তো বন্ধ হয়ে যা যদি সে নথন সে স্মৃতিগুড় তাহলে এই আন্দোলন কিন্তু যবাজী মহারাজ কে যাতে রগে অন্যর যেত ক্ষতি হুয়ে তা নিজের দশগুণ মনস্তপ হুয়ে মনস্তাত্ত্বিক ব্যাপার জে কয় ভল কৰি ভল কৰি ভিত ভ কৰিনি ভল কৰি ঠিক না নাই যদি জানে সচেতন হৈ থচেতন মনছ কথা পঢ়িছে তুৰে যদি প্ৰকৃতিৰে পার যা তাহারা যদি আন্দোলিত ন হত্য তাহলে আউটে সে শাতেরে বঞ্চিপার জনকর কিছু নেই গলে বাহার মন কহ্ব কণ হল সে তো মতো অধিকা দিয়ে দেওয়া তাছি ভিতর মন কুথি ফেরাই দেওয়া উচিত লাগো অক্ষরে দু অক্ষর পাঠ পড়া পড়িছি দুই রে তিন বিশাইলে পাঁচ হব କେମିତି ନାହିଁ ତ ତାହେଲେ କ'ଣ ପାଠପଢ଼ା ତ ମୋର ବୃଥା ହେଇଗଲା ମୁଁ ତାହେଲେ କ'ଣ ଆଉ ଶିକ୍ଷିତ ହେଲି ଠିକ ନା ଭୁଲ ମନ ଭିତରେ ବେଶୀ ଗୁଡ଼େଇ ପୁଡ଼େଇ ହେବ ନା ନାହିଁ ପୁଣି ମନ କହିବ ଯେ ମୁଁ କ'ଣ ଭିଡ଼ି ଆଣିଛି ତାଠୁ ମୁଁ କ'ଣ ତାଙ୍କ ଡ୍ରୁ ଘିନି ଆସିଛି ସେ ଦୋକାନୀ ଦେବାରୁ କ'ଣ ହେଇଗଲା ସେଠୁ ପୁଣି କହୁଥିଲା କ'ଣ ନୁହେଁ ବହୁତ ହେଇଗଲା ଠିକ ନା ଭୁଲ ଭାରି କଷ୍ଟ ଜୀବନ ମଣିଷ ଜୀବନକୁ ଯିଏ ବିଚାର କରିବ ସେ କହିବ ସତରେ ଜୀବନ ଏମିତି ଏକ ପ୍ରୟୋଗଶାଳା ଯାହାକୁ ଏ ବାଗରୁ କି କେଉଁ ବାଗରୁ ବୁଝିବା ସହଜ ନୁହେଁ ଯେପରି କେବେ କୌଣସି ଆନ୍ଦୋଳିତ ଆନ୍ଦୋଳିତତା ଆସି ଉପସ୍ଥିତ ହେଲେ ତାହାକୁ ସ୍ମୃତିର ଏକ ପରିଣାମ ବୋଲି କୁହାଯାଇପାରେ ନାହିଁ ସେହିଭଳି ଗୋଟିଏ କିମ୍ବା ତଦନୁରୂପ କାରଣରୁ ସ୍ୱାଭାବିକ ଭାବରେ ଆନ୍ଦୋଳିତ ଗୋଟିଏ ତରଙ୍ଗର ପୁନରାବୃତ୍ତି ଘଟିଲେ ଆମେ ସେଇଟା ମଧ୍ୟ ସ୍ମୃତି ଯୋଗୁଁ ଘଟିଲା ବୋଲି ଆଦୌ କହିପାରିବା ନାହିଁ ଏମିତି ଆନ୍ଦୋଳନ ଘଟିବ ମନ ଭିତରେ ସେଇଟା ସ୍ମୃତି ସାଙ୍ଗରେ ଅଧିକ ବି ନଥିବ ଟିକିଏ ସ୍ମୃତିରେ ବହୁ ଆନ୍ଦୋଳନ ବି ଘଟେ ଏପରି ହୁଏ ସ୍ମୃତି ବହୁତ କମ୍ ଥିବ କିନ୍ତୁ ଆନ୍ଦୋଳନ ବି ବହୁତ ଥିବ ସେଇଟା ସମସ୍ତଙ୍କ ପାଖେ ସମାନ ନୁହେଁ ସାମାନ୍ୟ କଥାରେ ମଧ୍ୟ ଜଣେ ବଡ଼ ବିବ୍ରତ ହୋଇପଡ଼ିବେ ଆଉ ବହୁତ ବଡ଼ କଥାରେ ମଧ୍ୟ ଜଣେ ସାଧାରଣ ଭାବରେ ପ୍ରତିକ୍ରିୟା ପ୍ରକାଶ କରିପାରେ କହିବାର ଅର୍ଥ ହେଉଛି ସ୍ମୃତି ଆନ୍ଦୋଳିତ କରେ କିନ୍ତୁ ସମାନ ଭାବରେ ସମାନ ସ୍ମୃତି ସମସ୍ତଙ୍କୁ ସମାନ ଭାବରେ ଆନ୍ଦୋଳିତ କରିପାରେ ନାହିଁ ସେଇଟା ସ୍ମୃତି ଯେଉଁ ଘଟିଲା ବୋଲି ଆମେ ଅବଶ୍ୟ ଏଭଳି ହୋଇପାରେ ଯେ ସ୍ମୃତି ସେହି ଆନ୍ଦୋଳନକୁ ଦୃଢ଼ତର କରିବାରେ ଅଥବା ମନକୁ ତାର ଅଧିକ ଅଧୀନ କରି ରଖିବାରେ ସହାୟକ ଭାବରେ କାର୍ଯ୍ୟ କରିପାରେ ପ୍ରଶ୍ନ ହେଉଛି ସ୍ମୃତି ଗୁଡ଼ାକ ଯେ ସବୁବେଳେ ମଣିଷକୁ ବଡ଼ କଲବଲ କରିବ ତାର କିଛି ମାନେ ନାହିଁ କିନ୍ତୁ ନ କରିବ ବୋଲି ମଧ୍ୟ ମାନେ ନାହିଁ କରେ ହେବ କଥା ହେଉଛି ସିଏ ସବୁ ନିର୍ଭର କରେ ମାନସିକତା ଉପରେ ବ୍ୟକ୍ତିତ୍ୱ ଉପରେ କେତେ କଥା ଉପରେ ନିର୍ଭର କରେ କିନ୍ତୁ ସ୍ମୃତିର କ'ଣ କରେ ସ୍ମୃତି ଗୁଡ଼ାକ ଆନ୍ଦୋଳିତ ଅବସ୍ଥା ନ ଆଣିପାରେ ମାତ୍ର ଆନ୍ଦୋଳିତ ଅବସ୍ଥାକୁ ଦୃଢ଼ କରିଦିଏ ଦୃଢ଼ କରିଦିଏ ଯେମିତି ଓକିଲାତି ଧାରାରେ ଗୋଟେ କେସ୍ ଏତେ ସେଇଆ ନୁହେଁ ଆଉ ଗୋଟେ କଥାରୁ ଆଣି ତାକୁ ପ୍ରିସିଡେନ୍ସ ଭାବରେ ରଖିକିରି তাকে যেমি দৃঢ় করা যায় প্রমাণ করা যায় ইয়ে সেমা এই কথাটা এমি হল সে কথাটা সেদিন যে কথাটা ঘটিছিল সেইটা বি পাখা পাখি কথা সেতুর সেতুর অধাটা আনি এটি যোড়িলে এ কথাটা ঠিক হব তো তা দৃঢ় করে না গোটে স্মৃতি আউ গোটে ঘটনা কু সে ফাড়ে আনি এতে রে सि सिना हङ्का दुईटा नैलाहलिकरी क्या लङ दुईटा नब अपराध म छाडिदि एटा सम्भव सहीटाको आगेकरी सो जोडा हृढहला अवश्य एभरि स्मृति आन्दोलन अधीन मनको अधीन ताकु अधीन गला वरङ पारेको जड जगत शक्ति पदारर्थ क्रियान्वयता ମଧ୍ୟରେ ଯେପରି ସେହି ଗୋଟିଏ କାର୍ଯ୍ୟକାରଣଗତ ପ୍ରକ୍ରିୟା କାର୍ଯ୍ୟ କରୁଥାଏ ସ୍ମୃତି ଆନ୍ଦୋଳନ ଆନ୍ଦୋଳନରୁ ସ୍ମୃତି ସ୍ମୃତିରୁ ଆନ୍ଦୋଳନ ଏସବୁ ଏମିତି ଏମିତି ସବୁ କାର୍ଯ୍ୟକାରଣଗତ ହେଇକିରି ମଣିଷ ବଞ୍ଚିଛି ସ୍ମୃତିକୁ ଛାଡ଼ିକିରି ନୁହେଁ ଏବଂ ଆନ୍ଦୋଳନ ଯେଉଁ ଘଟୁଛି ତାକୁ ନେଇକି ବଞ୍ଚିବାକୁ ବାଧ୍ୟ ଏମିତି ମଣିଷ ନାହିଁ ଯେ କି ବିନା ଆନ୍ଦୋଳିତ ମନରେ ବଞ୍ଚିପାରିବ ପରିବର୍ତ୍ତନ ହୁଏ ଅର୍ଥାତ୍ ଗୋଟିଏ କାରଣ ଫଳରେ ସର୍ବଦା ସେ ଗୋଟିଏ କାର୍ଯ୍ୟ ବା ପରିଣାମ ଦେଖାଦିଏ ପ୍ରତି କାର୍ଯ୍ୟର ଗୋଟେ କାରଣ ଅଛି ପ୍ରତି କାରଣର ଗୋଟେ ଅଭିବ୍ୟକ୍ତି କାର୍ଯ୍ୟ କାର୍ଯ୍ୟର ଭିତ୍ତି ହେଉଛି କାରଣ କାରଣର ଅଭିବ୍ୟକ୍ତି ହେଉଛି କାର୍ଯ୍ୟ ଅର୍ଥାତ୍ ଗୋଟିଏ କାରଣ ଫଳରେ ସର୍ବଦା ସେ ଗୋଟିଏ କାର୍ଯ୍ୟ ବା ପରିଣାମ ଦେଖାଦିଏ ସେହିପରି ମନର ଶକ୍ତି ଓ ଉପାଦାନ ଜଡ଼ ଜଗତର ଶକ୍ତି ଓ ଉପାଦାନ ଠାରୁ ଅଧିକ ପରିବର୍ତ୍ତନଶୀଳ ଓ ସାବଲୀଳ ହୋଇଥିଲେ ମଧ୍ୟ ମନର ଜଗତରେ ବି କାରଣ ଓ ନିମିତ୍ତ ଅନୁସାରେ କାର୍ଯ୍ୟ ବା ପରିଣାମ ଠିକ୍ ସେହିପରି ଭାବରେ ଘଟିଥାଏ ପ୍ରକୃତରେ ମନ ଆସିଛି ପ୍ରଶସ୍ତ ହେବାକୁ ମନ ଆସିଛି ଉଦାର ହେବାକୁ ମନକୁ ଶ୍ରୀଅରବିନ୍ଦ ଲେଖିଲେ ରବର ଭଳି ତାହାକୁ ଭିଡ଼ିବା ଦରକାର ଏ ହେଲେ ମଧ୍ୟ ଏସବୁ କଥା ଠିକ୍ ହେଲେ ମଧ୍ୟ ତା ଭିତରେ କାର୍ଯ୍ୟକାରଣ ସବୁବେଳେ ଘଟୁଥାଏ ସେ ମନ ଭିତରେ ହିଁ କାର୍ଯ୍ୟକାରଣ ଘଟୁଥାଏ ଯାହାର ପ୍ରଭାବ ପ୍ରାଣଭୂମି ଉପରେ ପଡ଼େ ଶରୀର ଉପରେ ମଧ୍ୟ ପଡ଼େ କାରଣ କାର୍ଯ୍ୟ କାର୍ଯ୍ୟ ପୁଣି ହେଇଯାଏ କାରଣ ଏସବୁ କଥା ଘଟୁଥାଏ କେଉଁଠି ମନ ସ୍ତରରେ ପ୍ରାଣସ୍ତରରେ ପ୍ରାଣସ୍ତରରେ ପ୍ରଭାବ ପଡ଼େ କିନ୍ତୁ ପ୍ରାଣସ୍ତରରେ ଘଟେ ନାହିଁ କାର୍ଯ୍ୟକାରଣ ପ୍ରାଣୀ ପାଖରେ ଏତେ ନାହିଁ ଅଛି ଏତେ ନାହିଁ ବାଡ଼ି ଦେଖାଇଲେ ପଳେଇ ଯାଉଛି ଘାସ ଦେଖାଇଲେ ପଳେଇ ଯାଉଛି ଯଦି କାର୍ଯ୍ୟ କାରଣ ବୁଝୁଥାନ୍ତା ତାହେଲେ ଏଇ ଲୋକ ବାଡ଼ି ଦେଖାଉଛି ଘାସ ଭିତରେ କ'ଣ ବାଡ଼ି ରଖିଥିବ ମଣିଷ କଥାଟା କହିବ ସାମାନ୍ୟ ନୁହଁ ଚୋରାବାଡ଼ି ଘାସ ଦେଖେଇକିରି ମୋତେ ଡାକୁଛି ପ୍ରାଣୀ ବୁଝିପାରିବ ନାହିଁ କାରଣ ଏ କାର୍ଯ୍ୟକାରଣ ସମ୍ପର୍କଟା ତାର ଏତେ ଗଭୀର ନୁହେଁ ଗଭୀର ଏତେ ଗଭୀର ନୁହେଁ କାହିଁକି ନା ସ୍ମୃତିକୁ ଇଏ ରଖିଛି କିଏ ମଣିଷ କେଉଁଠି ଦୁଇ ଚାରି ବାଡ଼ି ଖାଇଛି ତେଣୁ ତାର ମନେ ପଡ଼ିଯାଉଛି ଯେ ଇଏ ସାମାନ୍ୟ ନୁହଁ ଚୋରାବାଡ଼ି ଆଜିକାଲି ମିଳିଲାଣି ଘାସ ଭିତରେ ରଖିଥିବ କିଏ କରାଇଲା ସ୍ମୃତି ହରେ ଦୁଇଥର କେଉଁଠି ସେ ଏମିତିକା ଖାଇଛି ପ୍ରାଣୀର ସେ ସ୍ମୃତି ଏତେ ନାହିଁ କାରଣ ତାର ମନ ଏତେ ଟାଣ ନୁହେଁ ତେଣୁ ଆମେ ବୁଝିଲୁ ଯେ ମନ ସହିତ ସ୍ମୃତିର ସମ୍ପର୍କ ଗଭୀର বরং একথা গোটিয়ে কাজকলা অর্থাৎ কারণ ফলে সর্বশেষ গোটিয়ে কাজ বা পরিণাম দেখাচ্ছে সেইপর মনর শক্তি ও উপাদান জড় শক্তি উপাদান অধিক পরিবর্তন সাবলীল হয়ে মনর জগতরে বি কারণ ও অনুসারে কার্য পরিণাম ঠিক সেইপর ভাবে ঘটি থাকে আমি ইচ্ছা কলে হইপার যে প্রকৃতির যাবতীয় শক্তি ভিতরে এক অবচেতন স্মৃতি বৃত্তি রইচি যা ଅପରିବର୍ତ୍ତିତ ଭାବରେ ଶକ୍ତି ଓ ତା'ର ପରିଣାମ ମଧ୍ୟ ରହିଥିବା ସମ୍ବନ୍ଧଟିର କେବଳ ପୁନରାବୃତ୍ତି ହିଁ କରିବାର ଲାଗିଛି ପ୍ରକୃତି ଭିତରେ ଗୋଟିଏ କାର୍ଯ୍ୟକାରଣ ସମ୍ପର୍କ ଅଛି ଯିଏ ଏତେ ବାଟ ସୃଷ୍ଟିକୁ ସମ୍ଭାଳି ଆସିଛି ବିବର୍ତ୍ତନ ଧାରାରେ ଗତି କରାଇ ଆଣିଛି ତା ଭିତରେ ମଧ୍ୟ ଗୋଟିଏ କାରଣ କାର୍ଯ୍ୟଗତ ଅଛି ପ୍ରକ୍ରିୟା ପ୍ରକୃତି ଆଗ କରିଛି ଉଦ୍ଭିଦ ପଛରେ କରିଛି ପ୍ରାଣୀ ତାର ଗୋଟେ କାର୍ଯ୍ୟକାରଣଗତ ସମ୍ପର୍କ ଅଛି ଯେଉଁ କାର୍ଯ୍ୟଟା ସେ କଲା ଉଦ୍ଭିଦ ତିଆରି କରି ତା'ର ଗୋଟେ କାରଣ ଅଛି ଯେ ତାପରେ ପ୍ରାଣୀ ତିଆରି କରିବି ଯେଉଁ ସେ କାହାକୁ ସମୂଳେ ନାଶ କଲା ସେ ଯେଉଁ ପ୍ରାଣୀ ଯେ ଆକାଶରେ ଉଡ଼ି ପାରୁଥିଲା ସେ କ'ଣ ଡାଇନୋସର ଡାଇନୋସରକୁ ସେଇ କରିଥିଲା ତିଆରି ସେଇ ପୁଣି ତାକୁ ସମୂଳେ ନାଶ କଲା ଗୋଟେ କାର୍ଯ୍ୟ କଲା କାରଣ ତାପରେ ମଣିଷ ଆସିବେ ସେଇ ଆଣିବ ସେଇ ଆଣିବ ତାହେଲେ କାର୍ଯ୍ୟକାରଣ ସମ୍ପର୍କ ଇଏ ଯେଉଁ ବିଶ୍ୱ ପ୍ରକୃତିରେ ନାହିଁ ବହୁତ ଅଛି ଭରିଛି ଯାହାର ପ୍ରତିଫଳନ ମଣିଷ ଜୀବନରେ ପଡ଼ୁଛି କାରଣ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଏକ ଯାହା ଅଛି ମଣିଷ ଭିତରେ ତାହା ଅଛି ସମଗ୍ର ବିଶ୍ୱ ତେଣୁ ମାତ୍ର ଏପରି ଆମେ ଶବ୍ଦଟିର ଅର୍ଥ ବ୍ୟଞ୍ଜନାକୁ ଅତ୍ୟନ୍ତ ଅପରିଶ୍ରମ ଭାବରେ ବଢ଼ାଇ ଦେଉଛୁ ଏହା ସତ୍ୟ ତେଣୁ ଏଗୁଡ଼ିକ ଘଟିବ ସ୍ମୃତି ଘଟିବ ଆନ୍ଦୋଳନ ଘଟିବ ଘଟଣା ଘଟିବ ଘଟଣା ସହିତ ଏସବୁ ବରାବର ସମ୍ପର୍କିତ ହେବେ ଏମିତି ଏମିତି ଚାଲିବ କିନ୍ତୁ ସଚେତନ ଭାବରେ ଏଇମାନଙ୍କ କବଳରୁ ମୁକ୍ତି ପାଇବା ପାଇଁ ପ୍ରୟାସ କରିବା ଜୀବନର ସ୍ୱାର୍ଥ ନିର୍ଯ୍ୟାସ ଏହା ପାଠର ନିର୍ଯାସ ଏଇଆ ଯେ ଏମାନେ ରହିବେ କିନ୍ତୁ ତାଙ୍କ କବଳରୁ ନିଜକୁ ଉଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ ଯାହାର ଅନ୍ୟ ନାମ ଆଧ୍ୟାତ୍ମିକତା ଦୃଷ୍ଟିରୁ ଯୋଗ ଯୋଗ ମାନେ ତାଙ୍କ ସହିତ ଗୋଟିଏ ବିରାଟ ଶକ୍ତି ସତ ସେ କେଉଁ ନାମରେ ହେଉ କେଉଁ ନାମରେ ହେଉ ସମ୍ପର୍କ ରଖିଲେ ଏଇମାନଙ୍କ କବଳରୁ କାହାର କାହା କବଳରୁ ସ୍ମୃତି ଆନ୍ଦୋଳନ ଘଟଣାର ଯେଉଁ ଧାରା ଏଇମାନଙ୍କ କବଳରୁ ମୁକ୍ତି ପାଇବା ଦରକାର ତାହା ପାଇଁ କେବଳ ଭଗବତ ଶରଣ ଯେଉଁ ନାମରେ ଯେଉଁ ବାଗରେ ହେଉ ପଛେ କରିବା ଦରକାର ଯୋଡ଼ି ରଖିବା ତାଙ୍କୁ ହେଲେ ଏ ସ୍ମୃତି ସବୁ ଏତେ ପ୍ରବଳ ହୋଇ ଆନ୍ଦୋଳନ ସୃଷ୍ଟି କରି ଜୀବନ ନଷ୍ଟ କରିବେ ନାହିଁ স্মৃতি জীবন নষ্ট করে দিয়ে জীবন এম কে জীবন নষ্ট করেদি ভাই কে জীবন নষ্ট করেদি স্মৃতি বিচিত্র বিচিত্র স্মৃতি অল ভাল জীবন নষ্ট করে দইছি জমা তো দেবনি ডিপ্রেসন আনব ও সজাড়ি হব বুঝু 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 কিছি নো স্মৃতি গটে ঘটনা ନୁହେଁ ତେଣୁ ମଣିଷକୁ ଆମେ ଭାବୁଛେ ନା ଏଠି ସହଜ ବୋଲି ସହଜ ନୁହେଁ ହେଲେ ଏଥିରୁ ଉଦ୍ଧାର ପାଇବାର ମାର୍ଗ ନିଜେ ନିଜକୁ ଉଦ୍ଧାର କରିବା ସହଜ ନୁହେଁ କେବଳ ଭଗବତ କୃପା ଏଥିପାଇଁ ଦରକାର ଯେଉଁଥିପାଇଁ ଏ ଚାପ୍ଟରଟି ପ୍ରଭୁ ଉଲ୍ଲେଖ କରିଛନ୍ତି ଆମେ ଇଚ୍ଛା କଲେ ହୁଏତ ଏ କଥା ମଧ୍ୟ କଲୁ আমি কণ কৰোঁ চব্জেক্টৰ অৰ্থ ব্যঞ্জনা অধিক অপৰিসীম ভাৱে বঢ়াই দৰ্থাৰ্থতঃ চেতন শক্তি তৰংগমৰ এই ক্ৰিয়া ভিতৰত আমি কেৱল এক পুনৰাবৃত্তি নিয়মৰ হি উল্লেখ কৰি পাৰিবা যেম সাহায্যৰে কি চেতন শক্তি আপোনাৰ উপাদানৰ এই গতিস্পন্দন গুড়ি নিয়মবদ্ধক ৰখি পাৰি প্ৰকৃতিৰে কিবা ক'লে স্মৃতি গোটাই হেঁচা গোটাই কৌশল যা দ্বাৰা কি চাক্ষূপে অৱস্থিত মন ଏହିସବୁ ଗତିସ୍ପନ୍ଧନ ତଥା କାଳର ପରମ୍ପରା ମଧ୍ୟରେ ସେଗୁଡ଼ିକର ସଂଗଠନର ପୁନରାବୃତ୍ତିକୁ ଏକାଠି ଯୋଡ଼ି ଦେଇପାରିବାରେ ଆପଣଙ୍କୁ ସାହାଯ୍ୟ କରିବାରେ ଲାଗିଛି କହିଲେ ସ୍ମୃତି ଗୋଟେ କୌଶଳ ପ୍ରକୃତିର ଗୋଟିଏ କୌଶଳ ସେ ରଖିଛି ସେ କୌଶଳକୁ ପ୍ରୟୋଗ କରି କ'ଣ କରୁଛି ନା ଯେଉଁ ମନ ସବୁ କଥାର ସାକ୍ଷୀ ଅଛି ସେହି ମନକୁ ସିଏ କେତେ ସେଇ ମନକୁ ସେ ସ୍ମୃତି ଯୋଡ଼ି ଯୋଡ଼ି ଦେଇକରି ସେ ମନକୁ ଗୋଟେ ପ୍ରକାର ବିଚିତ୍ର ସ୍ଥିତିରେ ଆଣି ପହଞ୍ଚାଇ ଦେଉଛି ପ୍ରକୃତିର ଗୋଟେ କୌଶଳ ସ୍ମୃତି ଯିଏ ମନ ସହିତ ସମ୍ପର୍କିତ ହୋଇ ବା ମନକୁ ସବୁ କଥାରେ ସାକ୍ଷୀ ରଖି ମନ ହିଁ ସାକ୍ଷୀ ନା ସବୁ ଅନୁଭବ କରିଛି ସେ ମନ ସ୍ମୃତି ତାର ନିର୍ଯ୍ୟାସରୁ ତିଆରି ହୋଇଛି ଫୁଲରୁ ଯେଉଁ ତିଆରି ହୋଇଛି ଏସେନ୍ସଟା ଫୁଲର ନାଁ ରଖିଛି ନା ଫୁଲ ସହିତ ସମ୍ପର୍କିତ କେଉଁ ଫୁଲର ବାସ୍ନା ନା ଏଇ ଫୁଲର ବାସ୍ନା ତେଣୁ ମନ ସହିତ ସିଏ ସିଏ ତାକୁ ଏକାଠି ସବୁ ଯୋଡ଼ି ଦେଉଛି ଏ ସ୍ମୃତି ସବୁ ଆପଣାର କାଳଗତ ଅନୁଭବ ଲାଗି ଅଧିକରୁ ଅଧିକ ସଂଯୋଗ ସ୍ଥାପନର ସମର୍ଥ ଏକ ଇଚ୍ଛାଶକ୍ତି ଦ୍ଵାରା ସେଗୁଡ଼ିକ ଅଧିକ ଅଧିକ କାମରେ ଲଗାଇ ପାରିବାକୁ ଅଧିକରୁ ଅଧିକ ସଂଯୋଗ ସ୍ଥାପନ କରିବାର ସମର୍ଥ ବିବେକ ବୁଦ୍ଧି ଦ୍ୱାରା ସତତ କ୍ରମବର୍ଦ୍ଧମାନ ଭାବରେ ସେଗୁଡ଼ିକ ମୂଲ୍ୟ ନିର୍ପଣ କରିପାରିବାକୁ ମନ ଏପରି କରୁଛି ମନ ଏଗୁଡ଼ାକ କାହିଁକି କରୁଛି ଟିଫିକେସନ୍ ପାଇଁ ଆଉ ଗୋଟେ ଦିଗ କହିଲେ ପ୍ରଭୁ ଯେ ସ୍ମୃତି ଗୁଡ଼ାକର ଦରକାର ଅଛି କାରଣ ତାହା ଅନୁଭୂତିରୁ ଆସିଛି ଯାହା ମନକୁ ରେକ୍ଟିଫାଇ କରିବାକୁ ମଧ୍ୟ ସାମର୍ଥ୍ୟ ଦେବ ମନକୁ ନଷ୍ଟ କରିଦେଇ ପାରିବ ଗଢ଼ି ବି ଦେଇପାରିବ କାହିଁକିନା ଛୁଇଁ ଦେଲେ ନିଆଁକୁ ତାତି ଯାଉଛି ହେଲେ ସିଏ କ'ଣ କଲା ନା ସଜାଡ଼ିଲା ଯେ ଆଉ ନିଆଁକୁ ଛୁଇଁବାର ନୁହେଁ ଅନ୍ଧ ଥରେ ବାଡ଼ି ବାଡ଼ି ହଜେଇବା ତାର ଦରକାର ବାଡ଼ି ନ ହଜେଇଲେ ସାତ ଥର ଖାଲରେ ପଡ଼ିଥାନ୍ତା ବାଡ଼ି ହଜେଇ ଦେଇ ଥରେ ଖାଲରେ ପଡ଼ିଗଲା ଆଉ ଛଅ ଥର ରକ୍ଷା ପାଇଗଲା ତାହେଲେ ଛଅ ଥର ରକ୍ଷା ପାଇବାଟା ଭଲ ହେଲା ନା ମନ୍ଦ ହେଲା ତାହେଲେ ସ୍ମୃତି ତାକୁ ସହଯୋଗ କଲା ତେଣୁ ମନକୁ ମଧ୍ୟ ସିଏ ବିବେକ ବୁଦ୍ଧି ଦ୍ୱାରା ବହୁ ଭାବରେ ସହଜ ଆମ ଯାତ୍ରାରୋହଣର ସର୍ବମୂଳ ସୋପାନ ରୂପାଇଥିବା ନିଶ୍ଚେତନାର ଭୂମିଟି ଯେଉଁ ପ୍ରକ୍ରିୟା ଦ୍ୱାରା ପରିପୂର୍ଣ୍ଣ ଆତ୍ମଚେତନାର ଭୂମିରେ ବିକଶିତ ହୋଇ ଉଠୁଛି ଯାହାଦ୍ୱାରା ମନମୟ ସତ୍ତାର ଅବିଦ୍ୟାଚ୍ଛନ୍ନତା ଆପଣ ସମ୍ଭୁତିକ୍ରମ ଗୁଡ଼ିକରେ ଚେତନାମୟ ଆତ୍ମଜ୍ଞାନର ବିକାଶ ସାଧନ କରୁଛି ସେହି ପ୍ରକ୍ରିୟାରେ ଏହା ଏକ ମହାନ ଓ ଅପରିହାର୍ଯ୍ୟ ଅଙ୍ଗ ହୋଇ ରହିଛି ସ୍ମୃତି ବହୁତ ସହଯୋଗ ବି କରେ मंद लोक को चिन्ह आम्ही गोष्ट आम साधारण भर अभिज्ञतार स्मृती मिले विभिन्न दिगर स्मृति मिले किती शुणवार स्मृति मिले स्मृति बहु कथर मिळे किती पडवार मिले, मिले। देखील मिले बहुत मिले अनुभव साहित्य बहु जिष् अशी आर्ट अफ लिविंगे बहु कसा अशी ସ୍ମୃତି ରୂପରେ ମଧ୍ୟ ଅନୁଭବରୁ ବହୁତ କଥା ଅଛି ଉଦା ଉଦାହରଣ କହିଲେ ଧର ପଢ଼ିବାରୁ କ'ଣ ମିଳୁଛି କହିଲେ ଗୋଟେ ମହତ ଲୋକକୁ ଚିହ୍ନିବ କିପରି ସାହିତ୍ୟ କ'ଣ କହୁଛି କହିଲା ମହତ ଜନଠାରେ କରୁଣା କଲେ ସେ କରୁଣା ନଯାଏ କେବେ ବିଫଳେ ଆସୁ ସୁଫଳ ଜାତ ନିଶ୍ଚୟ ହୁଅ ପୁଣି କରୁଣା ପ୍ରଭା ପ୍ରତିଫଳ ହୋଇ ଗୋଟେ ମଣିଷକୁ ତୁମେ ଚିହ୍ନିବ ସବୁବେଳେ କ'ଣ ସବୁ ଅଭିଜ୍ଞତା ଗୁଡ଼ାକ କରି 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 ଯାଉଥିବ କିଛି ଅଭିଜ୍ଞତା ବି ଶୁଣିକିରି ହୁଏ କିଛି ସ୍ମୃତି ମଧ୍ୟ ଶୁଣିକିରି ଆସେ କହିଲା ଯେ ମହତ ଲୋକକୁ ଚିହ୍ନିବ କେମିତି ନା ତାକୁ ଯଦି ଟିକେ ଶ୍ରଦ୍ଧା କରିବ ସ୍ନେହ କରିବ ଆଦର କରିବ କି କ'ଣ କରିବ ତା'ର ଗୋଟେ ପ୍ରଭାବ ପଡ଼ିବ ଅର୍ଥ କ'ଣ ଆସୁ ସୁଫଳ ଜାତ ସିଏ କହ ହଁ ଭଲ ହେଲା ଏମିତି ସଦାବେଳେ ଆମକୁ ସେମିତି ଏକତରଫା ସ୍ନେହ ଦେଉଥାନ୍ତୁ କ'ଣ ଅସୁବିଧା ଅଛି ଗୋଟେ ଉଦାହରଣରେ ବୁଝିହେବ ବଡ଼ ଅଫିସର ଗାଡ଼ି ଆଣି ନାହାନ୍ତି ସାନ ଅଫିସର ସେଦିନ କହିଲେ ଚାଲନ୍ତୁ ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି ଆପଣ ଏଇଲେ କ'ଣ ଅଟୋରେ ଯିବେ କେମିତି ସାନ ଅଫିସର ବଡ଼ ଅଫିସରଙ୍କୁ ଗାଡ଼ିରେ ବସେଇକରି ନେଲେ ଗେଟ୍ ପାଖରେ ବଡ଼ ଅଫିସର ଖାପିନେ ଗେଟ୍ ଖୋଲିକରି ଗଲେ ବୁଝି ହେଲା କିଛି ଭାଇ ଠିକ ବୁଝିଲେ ભાઈ ઠિક બુજે ખાપકની ઓઈલે ચટકિ ગેટ ખોલિક ફટકિન પસલે ઘરે ભાઈ હલા તો મહત્ન ઠારે કરુણા કલે તો બુજી કા બહુ અનુભૂતિ અછ ଯେ କହିଲେ ଅନାହୂତ ହୋଇ କେହି ଯେବେ ଆସି ଅଯଥା ପ୍ରଶଂସା କରେ ଜାଣିଥିବୁ ତାର ଆଗମନ ତେ ଠକିବାକୁ କୌଶଳେ ଅନାହୂତ କେହି ତାକୁ ଡାକି ନାହିଁ ଏତେ ପ୍ରଶଂସା କରୁଛି ଯେ ନିଜେ ଜାଣିପାରୁଛି ମୁଁ ଏତେ ପ୍ରଶଂସାର ଯୋଗ୍ୟ ନୁହେଁ ତେବେ ସେଇ ମୁହୂର୍ତ୍ତରେ ସଚେତନ ହେବ ଇଏ ଠକିବାକୁ ମୋତେ ଆସିଛି କନସ ହେବ ତାହେଲେ ଅନୁଭୂତିରୁ ତ ମିଳିବ ଶୁଣିବାରୁ ବି ମିଳିବ ପଢ଼ିବାରୁ ବି ମିଳିବ ତଥାପି ଏହାକୁ ହିଁ ତାହାର ଏକମାତ୍ର ଅଙ୍ଗ ବୋଲି ଆଦୌ କୁହାଯିବ ନାହିଁ କିନ୍ତୁ ଜମା ନୁହେଁ ଯେ ଖାଲି ସ୍ମୃତି ଗୁଡ଼ାକ ହିଁ ଜୀବନ ଏକଥା ନୁହେଁ ତା ବାଦରେ ବହୁ କଥା ଅଛି ସ୍ମୃତି ସହଯୋଗ କରୁ ଯଦି ନ କଲା ବାଦ୍ ଯାଉ ନିର୍ଯାସ ଏଇଆ ସ୍ମୃତି ସହଯୋଗ କରୁ পারিব যদি সম্ভব যদি সম্ভব যদি ন কলা তাহলে কলবল ন কর এই বিকাশর প্রক্রিয়াটি সেতেদিন পর্যন্ত চাল যায় সমন্বয়কারী জ্ঞানময় তথা সংকল্পময় মন আত্ম অনুভবর যাবতীয় উপাদান পরিপূর্ণ ভাবে আয়ত ব্যবহার করা সমর্থ হয়ে দিন পর্যন্ত স্মৃতি কলবল করব যেতে দিন পর্যন্ত আমি গোটে বড় শক্তি সহিত যুক্ত হয়ে না। তার কাবত কলবল করা ବରଂ ଯୁକ୍ତ ହେଲେ ସେହି ସ୍ମୃତି ଉପକାର ବି କରିପାରେ ଯେଉଁ ସ୍ମୃତି କେବଳ ମନକୁ ନେଇ ବଞ୍ଚିଥିଲେ କ୍ଷତି କରୁଥିଲା ସେହି ସ୍ମୃତି ଭଗବାନଙ୍କ ସହିତ ଯୋଡ଼ିକିରି ରହିଲେ ସେହି ସ୍ମୃତି ପୁଣି ଭଲ କାମ ଭଲ ଦିଗ ମଧ୍ୟ ଦେଇପାରିବ ଆତ୍ମସମୃଦ୍ଧ ଓ ଆପାତ ଦୃଷ୍ଟିରେ ମାନସିକ କ୍ରିୟା ଲାଗି ଅସମର୍ଥ ହୋଇ ଜଡ଼ ଜଗତର ଶକ୍ତି ଭିତରୁ ମନ ବିକଶିତ ହୋଇ ଉଠିବାର ଯେଉଁ ପର୍ବଟି ଚାଲିଛି କ୍ରମବିବର୍ତ୍ତନର ଅନ୍ତତଃ ପ୍ରକ୍ରିୟାଟି ଦ୍ୱାରା ହିଁ ତାହା ପରିଚାଳିତ ହେଉଥିବା ପରି ମନେ ହେଉଥିବେ ଏହିସବୁ କ୍ରମ ବିବର୍ତ୍ତନର ଧାରାରେ ଚାଲିଛି ସ୍ମୃତିର ଅବଦାନ ଅଛି ତା'ର ସକାରାତ୍ମକ ଦିଗ ବି ଅଛି ନକାରାତ୍ମକ ଦିଗ ବି ଅଛି ନକାରାତ୍ମକ ଦିଗ କଲବଲ କରୁଛି जति भगवान्को सहित जोगूत्राले कलबल गरिपार नै ए सकारात्मक स्मृति आउरी सहयोग गर अग्रगति क्षेत्रले तर्तन धारापार स्मृति दरकार स्मृति दरकार सहयोगी हौ ता क्षतिकारी नहौ এই আজির পাঠর নির্যাস ওম নম ভগবতে শ্রী অরবিদায় ও আনন্দময়ী চৈতন্যময়ী সত্যময়ী পরময়